অনাহত গুম্ফা হচ্ছে পুষ্পাঙ্গী গ্রামে অবস্থিত অনাহত অহত অনাহত অর্থাৎ অহত অর্থ হচ্ছে অখণ্ডিত এ গুম্ফা কেতে বাট অ তা খণ্ড নয় ବାଙ୍କି ଡମ୍ପଡ଼ା ବ୍ଲକ ଅଧୀନରେ ଥିବା କୁଷ୍ପଙ୍ଗୀ ପଞ୍ଚାୟତର ନିକଟରେ ଯେଉଁ ଅନାହତ ଗୁମ୍ଫା ରହିଛି, ଦକ୍ଷିଣ କବାଟ ବୋଲିକି ଯେଉଁ ଗୁମ୍ଫା ରହିଛି, ସେଠି କୁଆଡ଼େ କୁହାଯାଏ ଯେ ସନ୍ଧ୍ୟା ସମୟରେ ଓଙ୍କାର ଧ୍ୱନିର ଯେଉଁ ଶବ୍ଦ ଗାଁ ଲୋକଙ୍କୁ ଶୁଭେ। ଆମେ ଜାଣିବାକୁ ପାଇଛୁ ଯେଉଁ ଆମର ପୂର୍ବପୁରୁଷମାନେ କୁହନ୍ତି ବା ମୁନି ଋଷିମାନେ ଆଗରୁ ମଧ୍ୟ ସେ ଆସିକି ଏଇଟା କହୁଥିଲେ, ସନ୍ନ୍ୟାସୀମାନେ ମଧ୍ୟ ଆସିକି କୁହନ୍ତି, ଏହାର ତିନୋଟି ଦ୍ୱାର ରହିଛି, ତିନୋଟି ବାଟ ରହିଛି। ଗୋଟେ ହେଉଛି ଆମର ପୁରୀ ଶ୍ରୀକ୍ଷେତ୍ରକୁ, ଗୋଟେ ହେଲା ଖଣ୍ଡଗିରିକୁ, ଏବଂ ଗୋଟେ ହେଉଛି ଓଳାଶୁଣୀକୁ। ଏ ଗୁମ୍ଫାର ତିନୋଟି ବାଟ ରହିଛି। ଏ ଗୁମ୍ଫାରେ ପ୍ରତିଦିନ ରାତିରେ ଓଙ୍କାର ଧ୍ୱନି ଶୁଭେ, ଏବଂ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏ ତିଥିମାନଙ୍କରେ ଖଞ୍ଜଡ଼ି ମାଡ଼ ମଧ୍ୟ ଭଜନ ଶୁଭେ। ଏ ପାଖରେ ରହିଛି ଗୋଟେ ଦକ୍ଷିଣ କବାଟ ଗୁମ୍ଫା, ଆଉ ତା ପାଖରେ ରହିଛନ୍ତି ଆମର ଏଠି ରହିଛନ୍ତି ଗୋଟେ ଭୂମାଦେବୀ। ଏ ଭୂମାଦେବୀ କାହିଁ କେବେଠାରୁ ଏଠାରେ ଆସି ସେ ବିଦ୍ୟମାନ କରୁଛନ୍ତି ଆମେ ତାହା କହିପାରିବୁ ନାହିଁ। ସବୁ ବୁଢ଼ା ବୁଢ଼ାମାନେ ବି କୁହନ୍ତି ଥିଲେ, ଏବେ ବି ଅଛି। ଆଉ ତଳେ ଆମେ ଦେଖିବାକୁ ପାରିଲୁ ସବୁ ଅଛି ଆମର ଲେଖାଗୁଡ଼ିକ ରହିଛି, ଯେଉଁ ଲେଖା ରହିଛି ଆମେ ସେ ଲେଖା ବିଷୟରେ ତ କିଛି କହିପାରିବୁନି। କିଛି ସନ୍ନ୍ୟାସୀ ଆସିଥିଲେ ସେ କହୁଥିଲେ ଯେ ଏ ଲେଖାଗୁଡ଼ିକ ତ ହେଇପାରେ ବା ଏଇ ଯେଉଁ ଗୁମ୍ଫାକୁ ଯିବା ପାଇଁ ତା'ର ନକ୍ସା ରହିଛି। ଗୁମ୍ଫା ଆମେ ତ ଆସୁ ପିଲାଦିନୁ ଜଣା, ଆମେ ଏଠି ଚଳବିଚଳ ସବୁ ଆମର ବହୁତ ଦିନ ହେଲାଣି। ଆଉ ସବୁ ପ୍ରତ୍ୟେକ ମାସରେ ପୂର୍ଣ୍ଣମୀକି ଆସି ଏଠି ହୋମ ଯଜ୍ଞ ସବୁ କରାହୁଏ। ସବୁ ରାତି ଆମକୁ ଏଠୁ ସବୁ କାର୍ଯ୍ୟ ସରୁ ସରୁ ରାତି ଦୁଇ ତିନି ହେଇଯାଏ, ରାତି ଦୁଇଟା ତିନିଟା ପରେ ବି ଆମେ ଘରକୁ ଯାଉ। ସବୁ ଏଇଭଳିଆ ସବୁ ଦେଖୁ, ସବୁ ଶବ୍ଦ ଗୁମ୍ଫାରୁ ଶବ୍ଦ ଗୁଡ଼ା ଶୁଭେ। ଆମେ ଯେଉଁ ବସିକି ଇଏ କରୁ ଶବ୍ଦ ଖଜଣି ଭଜନ ଭଜନ ସବୁ ଆସ୍ତେ ଆସ୍ତେ କାନ ଦେଇକି ଶୁଣିଲେ ସବୁ ଶୁଭିବ, ସବୁ ପରିଷ୍କାର ଶୁଭିବ, ସବୁ ଆମେ ସବୁ ଶୁଣୁ। ଇଏ କାମ ସାରିକି ଆସୁ ନା ଆଜ୍ଞା, ଭୟ କିଛି ଆମକୁ ଲାଗେନି। ମୋ ବାପା ତାଙ୍କର ସାଙ୍ଗସାଥିମାନେ ପ୍ରାୟ ଏଠିକି ଆସନ୍ତି ସଂକ୍ରାନ୍ତି ଦିନ। ସଂକ୍ରାନ୍ତି ଦିନ ଆସିକରି ଏଠି ଭୋଗରାଗ କରି ଖାଇବା ପିଇବା କରି ଭୋଜିଭାତ କରିକି ଠିକ୍ ରାତି 12 ଗୋଟେ ବେଳକୁ ସେମାନେ ଯାଆନ୍ତି। ତା'ପରେ ମୁଁ ବି ପିଲାଦିନୁ ମୋ 10-20 ଜଣ ପିଲା ଆମେ ଯେତେବେଳେ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଉ, ଆଚ୍ଛା ରାତି ଦିନ 12 କ'ଣ ଗୋଟାଏ କ'ଣ ଯେ ସଦାବେଳେ ଏଇ ଜାଗାଟାରେ ସଦାବେଳେ ମାନେ ଘୁ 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 ହେଉଥିବ, ସେଇ ନାମଟା କେବଳ ହେଉଥିବ। କେଉଁ ନାମ କେଉଁ ନାମ? ଏଇ ନାମ ସଂକୀର୍ତ୍ତନ ଓଁ ନାମ ଓଁ ନମ ଓଁ ନମ, ଏମିତି ମୋର ମନେ ମନେ ସରଣତ ଅଛି। ମୋର ପିଲାଦିନେ ଏଇଟା ଗୋଟେ ମନେ ଅଛି। ଆମେ ଯେତେବେଳେ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଉ ଏଇଠି ବି ଆମେ ଶୁଣିଛୁ ରାସ୍ତା ଯେଉଁ ଗୁମ୍ଫା ରହିଛି, ଯେଉଁ ସୁଡ଼ଙ୍ଗ ରହିଛି ସେଠି ହେଉଛି ଓଙ୍କାର ଧ୍ୱନି ଶୁଭେ। ହଁ, ହେଇ ଗୁପ୍ତ ସୁଡ଼ଙ୍ଗଟି କ'ଣ ଖାଲି ଓଁ ଧ୍ୱନି ଓଁ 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 ଏମିତି ଶୁଭେ, ତା'ପରେ ଖଜଣି ଫଜଣି ବି ଭଜନ ଯେଉଁ ଶୁଭେ। ଆଉ ନା ନାମ ଭୟ ଲାଗେ ନା? ଭୟ ଲାଗେନି, ଆମେ ଟିକେ ଛୋଟ ପିଲା ଯେତେବେଳେ ଆମର ଟିକେ ମନର ୱିକ୍ ହେଇଯାଏ, ଆମେ ବି ଟିକେ ଶୁଣିବା ପାଇଁ ଆଗ୍ରହ କରି ଆମେ ଦୌଡ଼ି ପଳେଇ ଯାଉ। ତା'ପରେ ଟିକେ ବଡ଼ ହେଲା କ'ଣ ସେଠୁ ମନ ଖୁସି ଲାଗିଲା କ'ଣ, ଆଉ ଠାକୁରଙ୍କ ଜାଗା ସେଇଟା ଇଏ ଅଛି ସିଏ ଅଛି, ମାନେ ବିଶ୍ୱାସ ଅଛି ଯେ ଏଠି ଅଛି। ଆମର ମନର ବିଶ୍ୱାସ ଅଛି ସେଇଠି ହେଲା ଆମର ଠାକୁର ଜାଗା। ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଲୋକେ କହୁଥିଲେ ଯେ ସ୍ଥାନୀୟ ଅଞ୍ଚଳବାସୀ କହୁଥିଲେ ଯେ ଗୋଟେ ମନରେ ବିଶ୍ୱାସ ଅଛି ଏଠି କେଉଁ ଆବାହନା କୋଳରୁ ମାଆଙ୍କର ଏଠି ହେଉଛି ଯେଉଁ ମୂର୍ତ୍ତି ରହିଛି ତାହା କେବେ ରହିଛି, କେମିତି ସ୍ଥାପନ କରାଯାଇଛି, ତାହା ବି କୌଣସି ସ୍ପଷ୍ଟ ଚିତ୍ର ନ ଆସିଥିଲେ ମଧ୍ୟ ଇଏ କେଉଁ ଆବାହନ କୋଳରୁ ରହିଛି ବୋଲିକି ଯାହା ଆମକୁ ଏଇଟା ସ୍ଥାନୀୟ ଅଞ୍ଚଳ ଲୋକେ ସୂଚନା ଦେଉଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ସୁଡ଼ଙ୍ଗଟି ରହିଛି ଇଏ ତିନୋଟି ଜାଗାକୁ ସଂଯୋଗ କରୁଛି, ଯେମିତିକି କିଛି ସ୍ଥାନୀୟ ଲୋକେ କହୁଥିଲେ ଯେ ଇଏ ଶ୍ରୀକ୍ଷେତ୍ର ଧାମକୁ ବି ସଂଯୋଗ କରୁଛି। ଆଉ ସବୁ ସନ୍ଧ୍ୟାବେଳେ ଏଇ ସ୍ଥାନୀୟ ଅଞ୍ଚଳବାସୀକୁ ଓଙ୍କାର ଧ୍ୱନିର ଶବ୍ଦ ଶୁଭେ। ତେବେ ଏଇ ଯେଉଁ ଶବ୍ଦକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକ ଆସି ଯେଉଁ ଆମେ ପଚାରୁଛୁ ଯେ ଭୟଭୀତ କଥା ଯେ ଭୟଭୀତ ନାହାନ୍ତି, କିନ୍ତୁ ହେଉଛି ଗୋଟେ ପ୍ରକାର ହେଉଛି ଗୋଟେ ବିଶ୍ୱାସ ଅଛି ଯେ ଏଠିକି ଆସିଲେ ଆତ୍ମାକୁ ଶାନ୍ତି ଲାଗେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।